ଅଧା ବଦଳରେ ଚାଲିଛି କି ଦେଶ ବିରୋଧୀ କାମ? କାହିଁକି ମଦ୍ରାସାରେ ପାଳନ ହେଉନି ଜାତୀୟ ଶିକ୍ଷାନୀତି? କାହିଁକି ବାରମ୍ବାର ମଦ୍ରାସାରେ ବେଆଇନ କାମର ଆସୁଛି ଅଭିଯୋଗ? ସାରା ଦେଶରେ ଚାଲିଥିବା ମଦ୍ରାସାକୁ ନେଇ ଏନ୍ସିପି ସିଆର୍ଙ୍କ କଡ଼ା ଆଭିମୁଖ୍ୟ। ମଦ୍ରାସା ବୋର୍ଡକୁ ବନ୍ଦ କରିବା ପାଇଁ ସବୁ ରାଜ୍ୟକୁ ଲେଖିଲେ ଚିଠି। ଆସାମ ମୁଖ୍ୟମନ୍ତ୍ରୀ କହିଥିଲେ ମଦ୍ରାସାରେ କେବଳ ତିଆରି ହେଉଛନ୍ତି ମୁଲ୍ଲା। ବଚ୍ଚାକୁ ରାଇଟ୍ ଟୁ ଏଜୁକେସନ କା ପୁରା ସୁବିଧା ଦେନା ଚାହିଏ ଅର୍ ବଚ୍ଚାକୁ ଏକ୍ଜିଟ୍ ରୋଡ୍ ବି ଦେନା ଚାହିଏ ଡକ୍ଟର ଇଞ୍ଜିନିୟର ବନନେ କା। ମଦ୍ରାସା ଖାଲି କେବଳ ମୁଲ୍ଲା ବନାନେ କା ଏକ ଇନଷ୍ଟିଟ୍ୟୁସନ ନେଇ ବନ ସକ୍ତା ହେ। ମଦ୍ରାସାରେ ପଡ଼ିପାରେ ତାଲା। ମଦ୍ରାସାରେ କାର୍ଯ୍ୟଶୈଳୀ ଉପରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍ ଆପତ୍ତି କରିବା ପରେ ଏହାର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ମଦ୍ରାସାଗୁଡ଼ିକ ଜାତୀୟ ଶିକ୍ଷା ଅଧିକାର ଆଇନ ଅନୁପାଳନ କରୁନଥିବା ନେଇ ଅଭିଯୋଗ ହୋଇଛି। ଏଥିପାଇଁ ମଦ୍ରାସା ବୋର୍ଡକୁ ବନ୍ଦ କରିବା ସହ ରାଜ୍ୟ ସରକାର ଯୋଗାଉଥିବା ଅନୁଦାନ ରାଶିକୁ ବନ୍ଦ କରିବା ପାଇଁ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛି ଏନ୍ସିପିସିଆର୍। ମଦ୍ରାସା ବୋର୍ଡ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକାଶ ହେଉନାହିଁ। ଯେଉଁ ଉଦ୍ଦେଶ୍ୟରେ ମଦ୍ରାସା ବୋର୍ଡ ଗଠନ ହୋଇଥିଲା ସେ ଅନୁଯାୟୀ କାର୍ଯ୍ୟ ହେଉନାହିଁ। ଏହାକୁ ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ଅନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାକୁ କହିଛନ୍ତି ଆୟୋଗର ଅଧ୍ୟକ୍ଷ ପ୍ରିୟଙ୍କା କାନୁଙ୍କ। ଦେଶରେ ଚାଲୁଥିବା ମଦ୍ରାସାଗୁଡ଼ିକ କେବେ ହେଲେ ଭଲ ଶିକ୍ଷା ଦେଉନାହାନ୍ତି। ସେମାନେ ସବୁବେଳେ ରାଷ୍ଟ୍ର ବିରୋଧୀ କଥା, ସମାଜ ବିରୋଧୀ କଥା ତିଆରି କରିବା, ସମାଜ ବିରୋଧରେ ମାନସିକତା ନିର୍ମାଣ କରିବାର କାମଟାକୁ ହିଁ ମଦ୍ରାସାର କେନ୍ଦ୍ରଗୁଡ଼ିକ କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଆମେ ଦେଖିଛେ ଏବେ ଏବେ ଆସାମର ସରକାର ମଧ୍ୟ ସେଭଳି ଟିକା ଟିପ୍ପଣୀ କରିଛନ୍ତି। ବିଭିନ୍ନ ଜାଗାରେ ଏକଥା ପ୍ରମାଣିତ ହୋଇସାରିଛି, ମଦ୍ରାସାଗୁଡ଼ିକ ବର୍ତ୍ତମାନ ଆତଙ୍କବାଦର କେନ୍ଦ୍ର ହୋଇଛି। ତେଣୁ ଏଗୁଡ଼ିକ ତୁରନ୍ତ ବନ୍ଦ ହେବା ଦରକାର। କିଛି ନୁହେଁ, କିଛି ନୁହେଁ, ଏସବୁ ଅପପ୍ରଚାର କରାଯାଉଛି। ଏ ମଦ୍ରାସାରେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମଦ୍ରାସା ନା, ଆଉ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ନୀତି ନିୟମରେ ପଢ଼ା ହେଉଛି, ଆଉ କୋର୍ସ ଅଫ୍ ଷ୍ଟଡି ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ମଦ୍ରାସା। ଯାହା କୋର୍ସ ଅଫ୍ ଷ୍ଟଡି ଆଭେଲେବୁଲ୍ କରାଯାଇଛି ତା ସେଇଆକୁ ପଢ଼ାଯାଉଛି। ନା ନା, ସରକାରୀ ନିୟମ ଅନୁସାରେ ପାଠ ପଢ଼ା ହେଉଛି, ସରକାରୀ ସିଲାବସ୍ ଅନୁସାରେ ପାଠ ପଢ଼ୁଛନ୍ତି। ସରକାରର ଅନୁଦାନ ଯେମିତି ଅଦର ସ୍କୁଲମାନଙ୍କୁ ମିଳୁଛି ଏଠି ବି ମିଳୁଛି, ସରକାରୀ ଡ୍ରେସ୍ ବି ଏଠି ମିଳୁଛି, ପୁରା ତ ସରକାରୀ ନିୟମ ଅନୁସାରେ ଚାଲିଛି। ବିଭିନ୍ନ ସମୟରେ ବିବାଦ ଘେରକୁ ଆସିଛି ମଦ୍ରାସା। କେଉଁଠି ଜାଲ ନୋଟ କାରବାର ତ କେଉଁଠି ଦେଶ ବିରୋଧୀ କାମ ପାଇଁ ତାଲିମର ବଡ଼ ଅଭିଯୋଗ। କିଛି ବର୍ଷ ତଳେ କଟକ ଜଗତପୁର ଅଞ୍ଚଳରେ ମଦ୍ରାସା କରି ଆତଙ୍କବାଦ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଅବଦୁର ରେହମାନ, ଦେଶ ବିରୋଧୀ କାମ ପାଇଁ ଗିରଫ ହୋଇ ଏବେ ଜେଲ୍ରେ। ନିକଟରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମଦ୍ରାସାରେ ଚାଲୋଟ କାରବାର ଆସିଥିଲା ସଙ୍ଗୀନ ଅଭିଯୋଗ। ଏ ଲିଙ୍କରେ ଓଡ଼ିଶାର ଭଦ୍ରକରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଉତ୍ତରପ୍ରଦେଶରେ ପ୍ରାୟ 13,000 ବେଆଇନ ମଦ୍ରାସା ଚାଲିଥିବାର ତଥ୍ୟ ସାମ୍ନାକୁ ଆସିଛି। ଆତଙ୍କବାଦୀଙ୍କ ଫଣ୍ଡରେ ମଦ୍ରାସା ଚାଲିଥିବାର ସୂଚନା ମିଳିଥିଲା ଏସ୍ଆଇଟିକୁ। ବିଭିନ୍ନ ଦେଶ ବିରୋଧୀ କାମ ପାଇଁ ମଦ୍ରାସାଗୁଡ଼ିକୁ ବିବାଦ ଘେରକୁ ଆସିଛନ୍ତି। ଯାହା ଯାହା ସରକାର ମଦ୍ରାସାକୁ ପଇସା ଦେତା ହେ, ଟଙ୍କା ଦେତା ହେ, ଓ ବନ୍ଦ ହୋ ଜାନା ଚାହିଏ। ବଚ୍ଚାକୁ ରାଇଟ୍ ଟୁ ଏଜୁକେସନ କା ପୁରା ସୁବିଧା ଦେନା ଚାହିଏ ଅର୍ ବଚ୍ଚାକୁ ଏକ୍ଜିଟ୍ ରୋଡ଼ ବି ଦେନା ଚାହିଏ ଡକ୍ଟର ଇଞ୍ଜିନିୟର ବନନେ କା। ମଦ୍ରାସା ଖାଲି କେବଳ ମୁଲ୍ଲା ବନାନେ କା ଏକ ଇନଷ୍ଟିଟ୍ୟୁସନ ନେଇ ବନ ସକ୍ତା ହେ। ବଚ୍ଚା କା ସାଇଲ ରାଇଟ୍ସ ଇସମେ ଇନଭଲ୍ଭ ହୋତା ହେ, ବଚ୍ଚା କା ପାସ୍ ଅପ୍ସନ ଖୋଲା ରହନା ପଡ଼ତା ହେ। ତ ଇସିଲିଏ ପୁରା ମଦ୍ରାସା ବ୍ୟବସ୍ଥାଓ କା ହମେଁ ହୋଲସେଲ ରିଫର୍ମ ଚାହିଏ। ଏନ୍ସିପିସିଆର୍ଙ୍କ କଡ଼ା ଆଭିମୁଖ୍ୟ ପରେ ଏବେ ମଦ୍ରାସାରେ ପଡ଼ିପାରେ ତାଲା, ଦେଶ ବିରୋଧୀ କାମ ଉପରେ ଲାଗିପାରେ ରଙ୍ଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।